ଦିଲ୍ଲୀରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି NDA ର ସଂସଦୀୟ ଦଳର ନେତା ଏବଂ NDA ର ଲୋକସଭାର ନେତା ଏବଂ NDA ର ପାର୍ଲାମେଣ୍ଟ ପାର୍ଟିର ନେତା ଭାବରେ ତାଙ୍କୁ ସର୍ବସମ୍ମତି ନିର୍ବାଚିତ କରାଗଲା। ସେ ଉତ୍ସବରେ ସମସ୍ତେ ଆମର ନବନିର୍ବାଚିତ ସାଂସଦ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଆମର ବିରୋଧୀ ଦଳ ନେତା ମୁଁ ଯେଉଁମାନେ ଆମନ୍ତ୍ରିତ ହୋଇଥିଲେ ସେଥିରେ ଆମେ ଯୋଗ ଦେବାକୁ ଯାଇଥିଲୁ ଏବଂ ସେଇଟା ସେଣ୍ଟ୍ରାଲ ହଲ୍, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଏ ଉତ୍ସବ କାଲି ମହାସମାରୋହ ପାଳିତ ହେଲା। ଆପଣ ସମସ୍ତେ ଏକୁ ସିଧାସଳଖ ଦେଖିପାରିଥିବେ। ସେ ଉତ୍ସବ ପରେ ଏ ଉତ୍ସବ ପାଇଁ ଯାଇଥିଲୁ ଏବଂ ଅନ୍ୟାନ୍ୟ ସବୁ ଯେଉଁ ବୈଠକ ମିଟିଂ ଦଳୀୟ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମ ଯୋଗ ଦେଇକି ଫେରିଲୁ। ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ, କାଲି ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ କିଛି ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି ସେ କାର୍ଯ୍ୟ କିଭଳି ଭାବରେ ହେବ ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସୁଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ଯେଉଁ ନିଷ୍ପତ୍ତି ହେବ ସେଇଟା ଆପଣ ଜଣେଇ ଦିଆଯିବ। ବିଧାୟକ ଦଳ ବୈଠକ କେବେ ଆପଣ ଜଣେଇ ଦିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି? କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବ ମହିଳା ନା ପୁରୁଷ, କିଏ ହେବେ କ'ଣ ହେବେ ସବୁ ଡିଟେଲ ଜଣାପଡ଼ିବ। ସଭାପତି ଭାବରେ ଦୁଇ ଦିନ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସାର୍ ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ ଫିଡ଼ବ୍ୟାକ୍ ନେଇଥିବେ? ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ସେମାନେ ଜାଣୁଛନ୍ତି, କାହାକୁ ପଚାରିବା ଉଚ୍ଚାରିବା ଏସବୁ ଆବଶ୍ୟକତା ଆମ ଦଳରେ ନଥାଏ। ଯଦି ରାଜ୍ୟ ସଭାପତିଙ୍କୁ ପଚରା ଯାଏ ତାହେଲେ କେଉଁ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି? ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କେଉଁ ଢଙ୍ଗରେ ହେବ, କ'ଣ ହେବ ସେମାନେ। ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ, କିନ୍ତୁ ସେମାନେ କେନ୍ଦ୍ରୀୟ ସ୍ତରରେ ସବୁ ନିଷ୍ପତ୍ତି ନେବେ। ସାର୍ ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ହେବେ ଏଇଟା ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ ସାର୍ ଜନତା ମଇଦାନ କ'ଣ ଐତିହାସିକ ସ୍ମରଣୀୟ ମୁହୂର୍ତ୍ତକୁ ଦେଖିବ ଓଡ଼ିଶା? ନିଶ୍ଚିତ ଦେଖିବ ସେଠି ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ତଥାପି ସାର୍ ଗୋଟେ ଇସ୍କନ୍ ରହିବ ଯେମିତିକି ରୂପରେଖ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା, ଓଡ଼ିଶାର ଓଡ଼ିଶା ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ। ବିଲକୁଲ ରେସରେ ନାହିଁ, ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ ସିଏ ହେବେ, ଆଦୌ ସେ ରେସ୍ ଫେସ୍ରେ ମୁଁ ନାହିଁ। ଆପଣ ଭଲ ବି ଜାଣିଛି ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କାହାକୁ ଦାୟିତ୍ୱ ଦେବ। ତାଙ୍କ ଦଳ ଦଳର ବିଷୟରେ ମୁଁ କିଛି ରିମାର୍କ କରିବା ଉଚିତ ମନେ କରେ। ଜଣେଇ ଦିଆଯିବ, ସିକ୍ରେସି ନାହିଁ, ଓପନ୍ ସିକ୍ରେଟ, ଯେତେବେଳେ ଡିସାଇଡ୍ ହେବ ଆପଣଙ୍କୁ ଜଣେଇ ଦିଆଯିବ। ନର୍ମାଲି ବିଧାୟକ ଦଳ ବୈଠକରେ ଆପଣ ସବୁ ଜାଣିପାରିବେ, ସେ ବିଷୟରେ ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଅବଗତ କରିସାରିଛି। ଚିଫ୍ ସେକ୍ରେଟାରୀ ସେ ବିଷୟରେ ତଦନ୍ତ କରୁଛନ୍ତି, ଚିଫ୍ ସେକ୍ରେଟାରୀ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତଦନ୍ତ କଲା ପରେ ପୁରୀରେ ଯେଉଁ କଥା ପଚାରିଲେ ଆପଣ, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ପରିକ୍ରମାରେ ଇଲେକ୍ଟ୍ରିକ୍ ଖୋଲିଆ ହେଇଛି
ସକାଳ ଆଜି ଚିଫ୍ ସେକ୍ରେଟରୀ ମୋର ଲମ୍ବା ସମୟ କଥା ହେଇଛି, ସେଥିରେ ସିଏ ସେ ବିଷୟକୁ ଅବଗତ କରାହେଇଛି, ସେ ବି ମଧ୍ୟ ସେ ବିଷୟରେ ତାଙ୍କୁ ସେ ବିଷୟରେ ଅନୁଧ୍ୟାନ କରିବେ, ଅନୁସନ୍ଧାନ କରିବେ, ଆବଶ୍ୟକ ଯାହା ବ୍ୟବସ୍ଥା ଓ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ ମୋର କଥା ହେଇଛି। ଚର୍ଚ୍ଚା ହେଉଛି ଆସନ୍ତାକାଲି କିମ୍ବା 10 ତାରିଖ ବିଧାୟକ ଦଳର ବୈଠକ ବସିବ, ପର୍ଯ୍ୟବେକ୍ଷକ ମାନେ ଆସିବେ, କିଏ ମୁଖ୍ୟମନ୍ତ୍ରୀ ହେବ ନିଷ୍ପତ୍ତି ଡିସାଇଡ୍ କରିବ, ଆପଣ କେମିତି ଡିସାଇଡ୍ କରିବେ? 10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ହେବ, ସନ୍ଧ୍ୟାରେ ହେବ, ଅଂଶଗ୍ରହଣ କରିବେ କେତେବେଳେ ହେବ, ରାତିରେ ହେବ ଆପଣ ଜଣେଇ ଦିଆଯିବ। ପ୍ରଧାନମନ୍ତ୍ରୀ ରହିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ, ଯେଉଁମାନେ ଆସିବେ ଆମେ ଜଣେଇ ଦେବୁ ଆପଣଙ୍କୁ କେଉଁ କେଉଁ ମୁଖ୍ୟମନ୍ତ୍ରୀ ରହିବେ। କ୍ୟାବିନେଟ୍ ମନ୍ତ୍ରୀ କାଲି ଯେଉଁମାନେ ଶପଥ ନେବେ ତାଙ୍କ ଭିତରୁ କେଉଁମାନେ ରହିବେ, ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସ୍ତରର ଲୋକ, ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି ଓଡ଼ିଶାର, ଯେଉଁମାନେ ଗର୍ବ ଗୌରବ, ସମସ୍ତଙ୍କୁ ରଖାଯିବ। ପଦ୍ମଶ୍ରୀଠୁ ଆରମ୍ଭ କରି ସମାଜ ସଂସ୍କାରରେ ଯେଉଁମାନେ ଅଛନ୍ତି, ସାହିତ୍ୟ ସଂସ୍କୃତି ପରମ୍ପରା, ଓଡ଼ିଆ ସାହିତ୍ୟ ସଂସ୍କୃତି, ତାର ପ୍ରତିଫଳନ ସେଇ ଶପଥ ଗ୍ରହଣ ଉତ୍ସବ ଦେଖିବା। ଯେତେ ଲୋକ ଚାହିଁବେ ଆସିପାରିବେ, ସମସ୍ତଙ୍କ ପାଇଁ ଓପନ୍ ଅଛି। ଜଣେ କାର୍ଯ୍ୟକର୍ତ୍ତା ଭାବରେ ମୁଁ କାର୍ଯ୍ୟ କରିଛି, ମୁଁ କେଉଁ ନେତା ନୁହେଁ, ଗୋଟେ କାର୍ଯ୍ୟକର୍ତ୍ତାରେ କାମ କରିଛି। ମୋର ଯେତିକି ଗୁଣ୍ଡୁଛି ମୁଁ ସେତେବେଳେ ବାଲି ଝାଡ଼ିବା କଥା ମୁଁ କରିଛି, ତାଠୁ ବେଶୀ କରିନି। ଓଡ଼ିଶାର ଜନସାଧାରଣ କଠିନ ପରିଶ୍ରମ କରିଛନ୍ତି, ଆମ କେନ୍ଦ୍ରର ନେତୃତ୍ୱ ପରିଶ୍ରମ କରିଛନ୍ତି, ପ୍ରଧାନମନ୍ତ୍ରୀ ପରିଶ୍ରମ କରିଛନ୍ତି, ଏବଂ କେନ୍ଦ୍ରୀୟ ଆମ ରାଜ୍ୟର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି। ମୁଁ କେବଳ ବିଜେପିର ରାଜ୍ୟ ସଭାପତି ଭାବେ ସବୁ ଶ୍ରେୟ ନେବା ଉଚିତ ନୁହେଁ, କାରଣ ମୁଁ କେବଳ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି। ସାର୍, ପ୍ରଧାନମନ୍ତ୍ରୀ ଅମିତ ଶାହା ନଡ୍ଡାଜୀଙ୍କ ସହିତ ଆପଣ କ'ଣ ଆଲୋଚନା କଲେ ସାର୍? ଆଲୋଚନା ରାଜ୍ୟର ରାଜନୀତି ବିଷୟରେ ଆଲୋଚନା କରିବାର ଅସୁବିଧା କ'ଣ ଅଛି? ବିଶ୍ୱଭୂଷଣଙ୍କ ପରି ଓଡ଼ିଶାର ନେତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଓଡ଼ିଶା ବିଷୟରେ, ଆପଣ ମଧ୍ୟ ଥିବେ, ତଥାପି କିଛି କେତେ ସମୟ ଲାଗିବ? କାହିଁକିନା ସମୟ ପାଖରେ ମୋଦୀ ମଧ୍ୟ ସମୟ 48 ଘଣ୍ଟା ବାକି ଅଛି, 48 ଘଣ୍ଟା ପରେ ଆପଣ ସ୍ପଷ୍ଟ ହେଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।